ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ଗୋଟାଏ ସୁଭଦ୍ରା ଯୋଜନା ସରକାର ଲଞ୍ଚ କଲେ ଯେ ପୋର୍ଟାଲ ମାଧ୍ୟମରେ ନାକେ ପାଣି ପିଇଗଲେଣି। ରିଫଣ୍ଡ ପୋର୍ଟାଲର ଆୟୋଜନ କରାଗଲା, ଲୋକମାନଙ୍କୁ ମାଗଣାରେ ସୁଭଦ୍ରା ଯୋଜନାରେ ପଇସା ଦିଆହେବ। ଅନ୍ତତଃ କେନ୍ଦ୍ର ସରକାର ଏଇ କଥା ବୁଝିଯିବା ଦରକାର ଯେ ସେଇ ସାହାରା ରିଫଣ୍ଡ ପୋର୍ଟାଲ ଯେଉଁ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ପୋର୍ଟାଲର ଅସୁବିଧା, ଏ ଯେଉଁ ଆଧାର, OTP, ରେଜିଷ୍ଟ୍ରେସନ, ତ ଏଇଟା କେତେ କଷ୍ଟ। ସରକାର ନାକେ ପାଣି ପିଇଦେଲେ ଆଉ 15 ଥର ନିୟମରେ ପରିବର୍ତ୍ତନ କଲେ। ଶେଷରେ ରାଜ୍ୟ ସରକାର ବୁଝିନେଲେ ଯେ ଏ ଆଧାର, OTP ଦ୍ୱାରା ପୋର୍ଟାଲରେ ଆପ୍ଲାଏ କରିବା ସମ୍ଭବ ନୁହେଁ। ଶେଷକୁ କରିଦିଆଗଲା ଅଫଲାଇନ୍, ପାଖାପାଖି ଅଫଲାଇନ୍ କହିଲେ ଚଳିବ, କାରଣ ଆଉ ଆଧାର, OTPର ଆବଶ୍ୟକତା ନାହିଁ। ଅନେକ ନିୟମରେ ପରିବର୍ତ୍ତନ କରିଦିଆଗଲା, ଆଧାରରେ ମୋବାଇଲ ନମ୍ବର ନଥିଲେ ଚଳିବ। ତ ଏଥିରୁ ସ୍ପଷ୍ଟ ହେଲା ଯେ ଓଡ଼ିଶାର ଜନସାଧାରଣଙ୍କର ଆଧାରରେ କେତେ ଗଡ଼ବଡ଼ି ଅଛି। ମୁଁ ଆପଣଙ୍କ ସମ୍ମୁଖରେ ଏ ବିଷୟ ରଖିବାର କାରଣ ହେଉଛି, ଆମେ ସବୁବେଳେ ଏଇ କଥାକୁ ଇଏ ପଟଳରେ ରଖିବାର ଉଦ୍ଦେଶ୍ୟ ହେଉଛି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ରଖିବାର ଉଦ୍ଦେଶ୍ୟ ହେଉଛି, ତ ଏ କଥା ଉପର ଲେବୁଲ ପର୍ଯ୍ୟନ୍ତ ଯାଉ ଏବଂ ସମସ୍ତଙ୍କ କାନରେ ଏ ଖବର ପହଞ୍ଚୁ ଏବଂ ସମସ୍ତେ ବୁଝନ୍ତୁ ସାହାରା ଜମାକାରୀଙ୍କର ଦୁଃଖ। ଉଦ୍ଦେଶ୍ୟ ଏୟା, ଆଉ କାହାକୁ କିଛି କହିବାର ଉଦ୍ଦେଶ୍ୟ ନାହିଁ ନା କୌଣସି ଲୋକକୁ କମେଣ୍ଟ କରିବାର ଉଦ୍ଦେଶ୍ୟ ନାହିଁ। ତ ସରକାର ବୁଝି ଯାଇଥିବେ ଯେ ଗୋଟେ ଆଧାର ଲେବୁଲରେ କାମ କରିବା କେତେ କଷ୍ଟ ଏବଂ ସେ ଆଧାର କେତେ ମାତ୍ରାରେ ସଠିକ୍ ଅଛି ଆଉ କେତେ ଲୋକଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଛି, OTP ଆସିବାରେ କେମିତି ବିଳମ୍ବ ହେଉଛି। ତାପରେ ବି ସର୍ବଭାରତୀୟ ସ୍ତରରେ 1.5 କୋଟି ଲୋକ ଆପ୍ଲାଏ କଲେ ସାହାରା ପୋର୍ଟାଲରେ ପଇସା ପାଇବା ପାଇଁ। ତ ସେ ପୋର୍ଟାଲ କର୍ତ୍ତୃପକ୍ଷ ମାନେ ମଧ୍ୟ ବୁଝିବା ଦରକାର, ଯେଉଁ କମିଟି ରହିଛି ସିଏ ମଧ୍ୟ ବୁଝିବା ଦରକାର ଯେ ପୋର୍ଟାଲରେ କେତେ କଠିନ ଅଛି, କେତେ କଷ୍ଟ କରିକିରି ସାହାରା ଜମାକର୍ତ୍ତା ଟଙ୍କା ଡିପୋଜିଟ୍ କଲା, ପୁଣି ରାତି ଦିନ ଅନିଦ୍ରା ହେଇକି ପୋର୍ଟାଲରେ ଲାଇନ୍ ଲଗେଇକିରି 150, 200, 500 ଦେଇକିରି ଆପ୍ଲାଏ କରୁଛି। ତ ଇଏ ଗୋଟିଏ ବହୁତ ବଡ଼ କଷ୍ଟକର ବ୍ୟାପାର ଯେ ପୋର୍ଟାଲରେ ଆଗେ ପ୍ରବେଶ କରିବା, ତାପରେ ବି ତାକୁ ବାରମ୍ବାର ଯେଉଁ ଡେଫିସିଏନ୍ସି ଦେଖେଇବା, ତାକୁ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେବା କଥା। ଏବଂ ଇଏ ତ ମାଗଣା ପଇସା ସରକାର ଦେବେ, ନାକେଦମ ହେଇଗଲେଣି ସରକାର। ଲୋକ ପଇସା ରଖିଛନ୍ତି, ତାକୁ ଉଠିବା ପାଇଁ ତାଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ତେଣୁ ମୁଁ ଆପଣଙ୍କ ସମ୍ମୁଖରେ ଏଇଆ ରଖିବାକୁ ଆଜି ଚାହୁଁଛି, ଏ ସରକାର ଗୋଟିଏ ପୋର୍ଟାଲ କରିଛନ୍ତି ସୁଭଦ୍ରା ପାଇଁ, ସେଥିରେ ଏତେ କଷ୍ଟ ହେଉଛି ସରକାରଙ୍କୁ ଯେ ଆଧାରରେ ଏତେ ସଂଶୋଧନର ଆବଶ୍ୟକତା ଅଛି। ସରକାର ଏକଥା ବୁଝି ସାରିଲେଣି ଏବଂ ତାକୁ ପୁଣି ଅଫଲାଇନ୍ ଆଡ଼କୁ ନେଇ ଆସିଲେ। ତ କେନ୍ଦ୍ର ସରକାର କ'ଣ ପାଇଁ ବୁଝୁନାହାନ୍ତି? କ'ଣ ପାଇଁ ପୋର୍ଟାଲର କର୍ତ୍ତୃପକ୍ଷ, ସାହାରା ରିଫଣ୍ଡ ପୋର୍ଟାଲର କର୍ତ୍ତୃପକ୍ଷ ବୁଝୁନାହାନ୍ତି ବା କମିଟି ଯେଉଁମାନେ କରିଛନ୍ତି ସେମାନଙ୍କୁ ଆମର କହିବା ଉଦ୍ଦେଶ୍ୟ, ଆପଣମାନେ AC room ଭିତରେ ରହିଛନ୍ତି, ଆରାମରେ ବସୁଛନ୍ତି, ଯାଞ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, କିନ୍ତୁ ଏଠି ଗରିବ 5000 ଟଙ୍କା ରଖିକିରି, 3000 ଟଙ୍କା ରଖିକି 3 ଥର ପୋର୍ଟାଲରେ 300 ଟଙ୍କା ଖର୍ଚ୍ଚ କରିଦେଉଛି ଆପ୍ଲାଏ କରିବା ପାଇଁ, ପୁଣି ତାଙ୍କୁ 3 ଦିନ କମେଇ ହେବାକୁ ପଡ଼ୁଛି। ତ ଏ ଲୋକମାନଙ୍କର ଦୁଃଖକୁ ଆପଣମାନେ ଅନୁଭବ କରନ୍ତୁ ଏବଂ ଏଇ ପୋର୍ଟାଲର ଯେଉଁ ସମସ୍ୟା ଅଛି, ଡେଫିସିଏନ୍ସି ନ ଆସିକିରି ତାଙ୍କୁ ପଇସା ଆସିବା ପାଇଁ ବ୍ୟବସ୍ଥା କରନ୍ତୁ। କାହିଁକିନା ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ଯେ ପୋର୍ଟାଲରେ ପଇସା ତ ଆସୁଛି ଏବଂ ସକାରାତ୍ମକ ହେଇପାରୁନି। ଯେତିକି ଲୋକ ଆ ଦେହରେ ପଇସା ପାଇବା କଥା, ଯେତିକି ପ୍ରୟାସ କରାଯାଉଛି, ତାହାର ସଫଳତା ହାର ବହୁତ କମ୍, ନିମ୍ନମାନର। ଆପଣ 4-5 ଲକ୍ଷ, 4 ଲକ୍ଷ ସମଥିଙ୍ଗ କେତେ ଲୋକଙ୍କୁ ପେମେଣ୍ଟ ଦେଇଛନ୍ତି ପୋର୍ଟାଲ କର୍ତ୍ତୃପକ୍ଷ, କିନ୍ତୁ 1.5 କୋଟି ଲୋକ ଆପ୍ଲାଏ କରିଛନ୍ତି। ତେଣୁ ଆପଣ ସେତିକି ବେଳେ ବୁଝିଯିବା ଦରକାର ଥିଲା ଯେ ପୋର୍ଟାଲରେ କେତେ ଅସୁବିଧା ଅଛି, କେତେ କ୍ଲିଷ୍ଟ ଅଛି, କିନ୍ତୁ ତାପରେ ସୁଭଦ୍ରା ଯୋଜନା କରିଦିଆଗଲା, ଅତି ଶୀଘ୍ର ପୋର୍ଟାଲଟା ବହୁତ ସୁନ୍ଦର ଭାବରେ କାମ କରିବ ବୋଲିକିରି। କିନ୍ତୁ କାନ୍ଦୁଛନ୍ତି ଲୋକ। ଏପର୍ଯ୍ୟନ୍ତ ଅଫଲାଇନରେ ହେଇଛି, ପଇସା ମିଳିବ କି ନ ମିଳିବ, କେଉଁ ଦିନ ମିଳିବ, ଲୋକଙ୍କର ସାଡ଼େ ପାଟିତୁଣ୍ଡ, ଝଗଡ଼ାଝାଟି, ମାଡ଼ଗୋଳ ଇତ୍ୟାଦି ଇତ୍ୟାଦି ବ୍ୟବସ୍ଥା ଚାଲିଛି ଜନସେବା କେନ୍ଦ୍ରରେ, CSC ସେଣ୍ଟରରେ। ତେଣୁ ମୋର ସରକାରଙ୍କୁ ଏତିକି ନିବେଦନ, ଅନ୍ତତଃ ଓଡ଼ିଶାର ଯେଉଁ ସରକାର ଦେଖୁଥିବେ, ଯଦି ଆମ ଚ୍ୟାନେଲ ଭିତରେ କିଏ ଥିବେ ଉପରସ୍ଥ ଅଧିକାରୀ, ତ ଏଇଟା କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଖବରକୁ ଏବଂ ସରକାର ଜାଣନ୍ତୁ ଯେ ପୋର୍ଟାଲରେ ଆପ୍ଲାଏ କରିବା ଏତେ ସହଜ ନୁହେଁ। ଆଧାରରେ ଅନେକ ସଂଶୋଧନ କରିବାକୁ ପଡ଼ିବ। ଆଧାରରେ ଏବେ ବି ବହୁତ ଭୁଲ ରହିଛି, କିନ୍ତୁ ପୋର୍ଟାଲ କର୍ତ୍ତୃପକ୍ଷ ଏତେ ମାଡ଼ି ବସିକି ଆଧାରରେ ଜନ୍ମ ତାରିଖ ମିଶୁନି, ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ର ଡେଫିସିଏନ୍ସି ଗୋଟେ ଦେଇଦେଲେ, ସିଗ୍ନେଚର ମିସମ୍ୟାଚ୍ ଅଛି, ଡେଫିସିଏନ୍ସିର ଗୋଟେ ମେସେଜ ଦେଇଦେଲେ, ତାର ନାଁରେ ସାମାନ୍ୟ ଟିକେ ଗଡ଼ବଡ଼ି ଅଛି, ଡେଫିସିଏନ୍ସିରେ ଗୋଟେ ମେସେଜ ଦେଇଦେଲେ, ତାର ସାମାନ୍ୟ ଟିକେ ଲେଖିବାରେ ନାଁରେ କେଉଁଠି ଗୋଟେ ଇଏ ଲାଗିଯାଇଛି ଅଧିକା, କିମ୍ବା ଯଦି ସେ ସ୍କାନ୍ କରିକି ଦେଇଛି ତାକୁ ଟିକେ ଦେଖାଯାଉନି, ସେ ଭୁଲ କ'ଣ ସେଇ ଯେଉଁ ଲୋକଟିର ଯିଏ ଆପ୍ଲାଏ କରିଛି? ଆପଣମାନଙ୍କର ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ଆପ୍ଲାଏ କରିଥିବା ଲୋକଙ୍କର ଭୁଲ ବାଡ଼େଇ ଦେଇଛନ୍ତି ସେମାନେ। 40କୁ 48କୁ 40, ସାହାରା ଇଣ୍ଡିଆକୁ ହମାରା ଇଣ୍ଡିଆ, ଏବଂ କାହାର ମେମ୍ବରସିପ୍ ନମ୍ବରରେ ଗୋଟା ସଂଖ୍ୟା ନାହିଁ। ତ ଏଇ ପ୍ରକାର ଅନେକ ଅସୁବିଧା ଜନସେବା କେନ୍ଦ୍ରରେ କରିଛନ୍ତି। ତେଣୁ ସୁଭଦ୍ରା ପୋର୍ଟାଲ ମଧ୍ୟ କେତେ ସ୍ୱଚ୍ଛଳ ଭାବରେ ହେଉଥିବ, ସେଇଟା ମଧ୍ୟ ଗୋଟେ ଜାଣିବାର କଥା। ତେବେ ସେ ଯାହା ହଉ, ପୋର୍ଟାଲରେ କିଛି ଲୋକ ପଇସା ମଧ୍ୟ ପାଉଛନ୍ତି। ମୁଁ ଖାଲି କହୁନି, କିଛି ଭାଇ ମଧ୍ୟ ମୋତେ ଦେଇଛନ୍ତି, ମେସେଜ ଦେଇଛନ୍ତି। ଦେଖନ୍ତୁ, ଏ ଜଣେ ଭାଇ ବନ୍ଧୁ ଜଣେ ଅତି ସୁନ୍ଦର ଭାବରେ କମେଣ୍ଟ ମଧ୍ୟ କରିଛନ୍ତି ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ମୋର ବି 50,000 ଟଙ୍କା ଆସିଛି। ଭାଇଙ୍କୁ ଦେଖନ୍ତୁ, ତାର ମୁଁ ଗୋଟେ ସ୍କ୍ରିନସଟ୍ ମଧ୍ୟ ରଖିଛି, ସେଇଟା ଲଗେଇ ଦେଉଛି। ତେଣୁ କିଛି ଲୋକ ଉପକୃତ ହେଉଛନ୍ତି। ମୋ କଥାକୁ ଯେଉଁଟା ଭୁଲ ଭାବୁଥିଲେ ଯେ ଆରମ୍ଭ ହେଇନି 50,000 ଟଙ୍କାର ପେମେଣ୍ଟ, ଆପଣ ଦେଖନ୍ତୁ, 50,000 ଟଙ୍କା ପେମେଣ୍ଟ ମଧ୍ୟ ପୋର୍ଟାଲରେ ଆରମ୍ଭ ହେଇଛି। ସାହାରା ଜମାକାରୀଙ୍କ ପାଇଁ ତ ନିଶ୍ଚିତ ଶୁଭ ଖବର, ଭଲ ଖବର। କିନ୍ତୁ ସମସ୍ତଙ୍କ ପାଇଁ ଭଲ ଖବର ସେଇଦିନ ହେଇପାରିବ ଯେଉଁଦିନ 5,000 3,000 ରଖିଥିବା ଲୋକ ତିନିଥର ପୋର୍ଟାଲ ଯିବ ନାହିଁ ଏବଂ ଆରାମରେ ଘରେ ବସି ଟଙ୍କା ପାଇପାରିବ। ସେଇଦିନ ହେବ ପୋର୍ଟାଲ ସ୍ୱଚ୍ଛଳ ଏବଂ ସୁନ୍ଦର ଏବଂ ପ୍ରତ୍ୟେକ ଲୋକଙ୍କୁ ସେବା ଯୋଗାଇଲା ଭଳିଆ ସାହାରା ରିଫଣ୍ଡ ପୋର୍ଟାଲ। ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସାହାରାର ପ୍ରତ୍ୟେକ ତଳ ସ୍ତରର ଛୋଟ ମୋଟ ନିବେଶକ ଯେପର୍ଯ୍ୟନ୍ତ ପାଇପାରି ନାହାନ୍ତି ତାର ସୁବିଧା, ସେ ପର୍ଯ୍ୟନ୍ତ ପୋର୍ଟାଲ ବହୁତ ଦୂରରେ ରହିଯାଇଛି। ସାଧାରଣ ଜନସାଧାରଣଙ୍କ ପାଇଁ କୌଣସି ସୁବିଧା ଏପର୍ଯ୍ୟନ୍ତ ସୃଷ୍ଟି କରାଯାଇ ପାରୁନାହିଁ। ଅନେକ ଲୋକଙ୍କର ବହୁତ ଅସୁବିଧା। ଯେହେତୁ ଆମେ ପୋର୍ଟାଲରେ କାମ କରୁଛୁ, ଆପ୍ଲାଏ କରୁଛୁ, ଦେଖିଲୁଣି ଅନେକ ଲୋକଙ୍କର ବହୁତ ଅସୁବିଧା ଅଛି। ତେଣୁ ମାନ୍ୟବର ସରକାରଙ୍କୁ ଆମର ନିବେଦନ, ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଯଦି ତାଙ୍କ ପାଖରେ ଖବରଟା ପହଞ୍ଚି ପାରୁଛି, ସେମାନଙ୍କୁ ଅନେକ ଅନେକ ଆମର ଅନୁରୋଧ, ସେମାନେ ବୁଝନ୍ତୁ ଏବଂ ଡେଫିସିଏନ୍ସି ବଦଳରେ ତାଙ୍କୁ ଟଙ୍କା ଦେବା ବ୍ୟବସ୍ଥା କରନ୍ତୁ ଗରିବ ଜନସାଧାରଣମାନଙ୍କୁ। ଛୋଟ ମୋଟ ଗୁଡ଼ାକ 10,000 ଭିତରେ ବିଲକୁଲ ଭେରିଫିକେସନ୍ ନ କରିକିରି ଆଧାର OTP ମାଧ୍ୟମରେ ହେଉଛି, ମାନେ ତାଙ୍କ ଆକାଉଣ୍ଟକୁ ପଇସା ନିହାତି ଦେଇଦେବା ଦରକାର। ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଏ କଥାଟାକୁ ଉପର ସ୍ତରରେ ପହଞ୍ଚିବା ପାଇଁ ଆପଣ ଲାଇକ୍ କରନ୍ତୁ, ଭିଡ଼ିଓଟିକି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।